ପରିହାର୍ଯ୍ୟ ମୃତ୍ୟୁ ମାମଲା ପୋଲିସ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ ଜାନୁଆରୀ 28ରେ ପରବର୍ତ୍ତୀ ଶୁଣାଣି ପରି ଅପହରଣ ହତ୍ୟା ଘଟଣା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଫିସ ଭିତରକୁ ଧସେଇ ପଶିଲା ବିଜେପି ମହିଳା ମୋର୍ଚ୍ଚା ଶିଶୁ ଅଧିକାର କମିଶନର ସନ୍ଧ୍ୟାପତି ପ୍ରଧାନଙ୍କ ନାଁରେ ନାରାବାଜି ହତ୍ୟାକାରୀଙ୍କୁ ଘଟ ଗୋଡ଼ାଉଥିବା ଅଭିଯୋଗ ନୟାଗଡ଼ ରଣପୁରରେ ଶିଶୁକନ୍ୟା ସ୍ୱାତି ନିଖୋଜ ଘଟଣା ଦଧିପାଟଣା ଗାଁରେ ପୁଲିସର ସ୍ୱତନ୍ତ୍ର ଟିମ୍ର ତନାଘନା ଗତକାଲି ଘଟଣାସ୍ଥଳରେ ପଚରାଉଚରା କରିଥିଲେ ଏସ୍ପି ପ୍ରତିଶ ଦିବାକର କେନ୍ଦ୍ରାପଡ଼ା ଆର୍ଟିଆଇ କର୍ମୀ ରଞ୍ଜନ ଦାସ ହତ୍ୟା ମାମଲା ସିବିଆଇ ତଦନ୍ତ ଦାବି ସହ ବିଧାୟକ ଅତନୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଆର୍ଟିଆଇ କର୍ମୀ ଓ ପୁଲିସ ଦସ୍ତାଦସ୍ତି ଶିଶୁଭବନ ଛକରୁ ଉଠାଇ ନେଲା ପୁଲିସ ବାରମ୍ବାର ଗୁହାରି ସତ୍ତ୍ୱେ ଶୁଣିଲା ନାହିଁ ପ୍ରଶାସନ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆତ୍ମହତ୍ୟା ଉଦ୍ୟମ କଲେ ଜମିହରା ପ୍ରଜା ତାଳଚେର ସୋଲେଡ ଗ୍ରାମରେ ସୁରେଶ ବେହେରା ଓ ପୁଅକୁ ଉଠାଇ ନେଲା ପୁଲିସ ଅନୁଗୁଳ ପାଲଲହଡ଼ା ସନ୍ଧାର ଗ୍ରାମରେ ଅଭାବନୀୟ ଘଟଣା ଯୁବକଙ୍କୁ ଘରୁ ଡାକି ନେଇ ହତ୍ୟା କରାଯାଇଥିବା ଅଭିଯୋଗ ପୂର୍ବ ଶତ୍ରୁତା ପାଇଁ ହତ୍ୟା କରିଥିବା ଲିଖିତ ଅଭିଯୋଗ କଲେ ପରିବାର ଲୋକେ ଅଭିଯୁକ୍ତଙ୍କୁ ଗିରଫ କରି ଛାନଭିନ୍ କରୁଛି ପୁଲିସ ଏବଂ ଆଜି କ୍ୟାବିନେଟ୍ ବୈଠକ ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିସି ଜରିଆରେ ବସିବ ମିଟିଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରେ ଆଲୋଚନା